ରିଷଭ ପନ୍ଥ କଲେ ସ୍ୱତନ୍ତ୍ର ରେକର୍ଡ। ଧୋନିଙ୍କ ପରେ ଭାରତୀୟ ୱିକେଟ୍ କିପର ଭାବେ ଏହି ରେକର୍ଡ କଲେ ରିଷଭ ପନ୍ଥ। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଦ୍ୱିତୀୟ ଭାରତୀୟ ୱିକେଟ୍ କିପର ଭାବେ ଆନ୍ତର୍ଜାତିକ କ୍ରିକେଟରେ 4000 ରନ୍ ପୁରା କଲେ ରିଷଭ ପନ୍ଥ। ଆଜି December 14 ଭାରତ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜହରୁ ଅହମ୍ମଦା ଚୌଧୁରୀ ଷ୍ଟାଡିୟମରେ ଖେଳାଯାଇଥିଲା। ବ୍ୟାଟିଂ କରିବାକୁ ଆସିଥିବା ପନ୍ଥ ଏହି ରେକର୍ଡ କରିଛନ୍ତି। ପନ୍ଥଙ୍କ ପୂର୍ବରୁ ଧୋନି ଜଣେ ମାତ୍ର ଭାରତୀୟ ୱିକେଟ୍ କିପର ଭାବେ ଆନ୍ତର୍ଜାତିକ ମ୍ୟାଚ୍ରେ 4000 ରନ୍ ପୁରା କରିଛନ୍ତି। 535 ଆନ୍ତର୍ଜାତିକ ମ୍ୟାଚ୍ରେ 44.74 ଏଭରେଜ୍ ହାରରେ ଧୋନି 17092 ରନ୍ କରିଛନ୍ତି। ସେଥିମଧ୍ୟରୁ 15 ଶତକ ଏବଂ 108 ଅର୍ଦ୍ଧଶତକ ହାସଲ କରିଛନ୍ତି। ଅନ୍ୟପଟେ ପନ୍ଥ ମାତ୍ର 128 ଆନ୍ତର୍ଜାତିକ ମ୍ୟାଚ୍ ଖେଳି 33.78 ଏଭରେଜ୍ ହାରରେ 4021 ରନ୍ କରିଛନ୍ତି। ତାଙ୍କର ଟପ୍ ସ୍କୋର 159 ନଟ୍ ଆଉଟ୍ ରହିଛି। ସେହିପରି ୱିକେଟ୍ କିପର ଭାବେ 109 ମ୍ୟାଚ୍ରୁ ପନ୍ଥ 3651 ରନ୍ କରିଥିବା ବେଳେ ସେଥିରେ 6 ଶତକ 15 ଅର୍ଦ୍ଧଶତକ ହାସଲ କରିଛନ୍ତି। ବୁଧବାର ପନ୍ଥ ଟେଷ୍ଟ ମ୍ୟାଚ୍ରେ 45 ବଲ୍ ଖେଳି 46 ରନ୍ କରିଛନ୍ତି। ଏଥିରେ 6 ଚୌକା ଏବଂ 2 ଛକା ରହିଛି। ଆଜିର ମ୍ୟାଚ୍ରେ ପନ୍ଥ ପଛକୁ ପଛ ଶୁଭମାନ ଗିଲ୍, କେଏଲ୍ ରାହୁଲ, ବିରାଟ କୋହଲି ୱିକେଟ୍ ପଡ଼ିଯାଇଥିଲା। ଚତୁର୍ଥ ନମ୍ବର ବ୍ୟାଟିଂ କରିବାକୁ ଆସିଥିବା ପନ୍ଥ ପୂଜାରାଙ୍କ ସହ ମିଶି 64 ରନ୍ କରିଛନ୍ତି। ଏହାପରେ ମେହେନ୍ଦି ହାସନ ମିରାଜଙ୍କ ବଲ୍ରେ ସଟ୍ ମାରୁଥିବା ବେଳେ ପନ୍ଥ ଆଉଟ୍ ହୋଇଯାଇଥିଲେ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶ କ୍ୟାପ୍ଟେନ୍ ସକିବୁଲ ହାସନ 3 ୱିକେଟ୍ ନେଇଥିବା ବେଳେ ମେହେନ୍ଦି 1 ୱିକେଟ୍ ନେଇଛନ୍ତି।